ଦେଖୁଛନ୍ତି 20ଟା ବକ୍ସ ପଡ଼ିଛି ଏଇ ନଲେଜ କାହା ପାଖରେ ଅଛି ସେ ଟେକ୍ନୋଲୋଜି ସେ ହିଁ ବ୍ୟବହାର କରି ଦେଖାଯାଉଛି ଆପଣମାନେ ଦେଖୁଥିବେ ଦେଖନ୍ତୁ ଏଇ 10 ମିନିଟରେ ପାଖାପାଖି 100 ଉପରେ କାଟି ସାରିଲେଣି ଆପଣମାନେ ଟିକେ ଅପେକ୍ଷା କରନ୍ତୁ ଭାଇ ଟେକି ଦିଅ ଏଇଟା ଦେଖିବେ ଦେଖନ୍ତୁ କେମିତି କରାଯାଉଛି ଦେଖନ୍ତୁ ବକ୍ସର ଇଟା କେମିତି ବାହାରିବ ଆପଣମାନେ ଦେଖୁଛନ୍ତି ସିଡ଼ା ହ୍ୟାଣ୍ଡେଲଟା ତାକୁ ବୁଲେଇକି ଦେଖନ୍ତୁ ବକ୍ସ କେମିତି ବାହାରିଲା ଦେଖୁଛନ୍ତି ଆପଣମାନେ ହ୍ୱାଇଟ୍ କଲର ବକ୍ସଟା ହ୍ୱାଇଟ୍ କଲର ବକ୍ସଟା ତାପରେ ସେଟା ତାକୁ ସେପଟେ ଗେଡ଼ା ଭାବରେ ତାକୁ ରଖାଗଲା ଅଟକ ଗଲା ତାକୁ ସେମିତି ଟେକିକି ରଖିଦେଲେ ପୁଣି ତାକୁ ଇଆଡ଼େ ଆଗକୁ ଟିକେ ଝିକିବେ ଦେଖୁଛନ୍ତି ବାହ ବଢ଼ିଆ ହେଇଛି ଗାଡ଼ି ଆଉ ଆଲୁ ଚପ୍ ଗାଡ଼ି ଭଳିଆ ସେଟା ଗାଡ଼ି ଠେଲା ଗାଡ଼ି ଭଳିଆ ବନେଇ ଦେଇଛି ତାକୁ ଲାଇକ୍ କରିକି ସେୟାର କରନ୍ତୁ କମେଣ୍ଟ କରନ୍ତୁ ବହୁ ମାତ୍ରାରେ ତାକୁ ସବସ୍କ୍ରାଇବ୍ କରିକି ଆପଣଙ୍କୁ ଜୟଯୁକ୍ତ କରନ୍ତୁ ଲୋକମାନଙ୍କୁ ପହଞ୍ଚାନ୍ତୁ ନମସ୍କାର ରହିଲି।